ବର୍ତ୍ତମାନ ପରିବେଶ ଯେଉଁଭଳି ଅଛି, ଖରାପ ଖାଦ୍ୟ ପାନୀୟର ବ୍ୟବହାର ଯୋଗୁଁ ଲୋକଙ୍କ ଶରୀରରେ ରୋଗର ସୃଷ୍ଟି ହେଉଛି। ସବୁ ରୋଗଠାରୁ ଗୋଟିଏ ରୋଗ ହେଉଛି ମଧୁମେହ। ମଧୁମେହ ରୋଗ ହେଉଛି ଏକ ମେଟାବୋଲିକ ଯେଉଁଥିରେ ଅଗ୍ନାଶୟ ହରମୋନ ଇନ୍ସୁଲିନ ଉତ୍ପାଦନକୁ ହ୍ରାସ କରିଥାଏ। ଶରୀରରେ ଇନ୍ସୁଲିନର ଅଭାବ ହେତୁ ରକ୍ତରେ ଥିବା ଗ୍ଲୁକୋଜର ପରିମାଣ ବି ବଢ଼ିଥାଏ, ଯାହାକୁ ଡାକ୍ତରୀ ଶବ୍ଦରେ ହାଇପରଗ୍ଲାଇସୋମିଆ କୁହାଯାଏ। ଶରୀରରେ ରକ୍ତର ଶର୍କରା ସ୍ତର ବୃଦ୍ଧି ହେତୁ ହୃଦଘାତ, କିଡ଼ନୀ ଫେଲ୍, ଦୃଷ୍ଟିଶକ୍ତି ହରାଇବା ଏବଂ ବ୍ରେନ୍ ଷ୍ଟ୍ରୋକ୍ ଭଳି ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧୁମେହ ରୋଗୀଙ୍କୁ ସେମାନଙ୍କର ଖାଦ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଅନ୍ତି, କାରଣ ଜଣେ ବ୍ୟକ୍ତି ଯାହା କିଛି ଖାଏ ଏହା ରକ୍ତରେ ଗ୍ଲୁକୋଜର ସ୍ତରକୁ ପ୍ରଭାବିତ କରିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଔଷଧ ସହିତ ରକ୍ତରେ ଶର୍କରା ସ୍ତର ମଧ୍ୟ କେତେକ ଘରୋଇ ଉପଚାର ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରିବ। ଯଦି ମଧୁମେହ ରୋଗୀ ଚାହାନ୍ତି, ସେମାନେ ନିଜ ଖାଦ୍ୟରେ ବାଇଗଣ ଅନ୍ତର୍ଭୁକ୍ତ କରିପାରିବେ। ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଯଦିଓ ଭାରତୀୟଙ୍କ ଘରେ ରୋଷେଇ ପାଇଁ ବାଇଗଣ ବ୍ୟବହାର କରାଯାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ବାଇଗଣରେ ଭିଟାମିନ, ମିନେରାଲ୍ସ ଏବଂ ଫାଇବରରେ ଭରପୁର ରହିଥାଏ, ଯାହାଫଳରେ କ୍ୟାଲୋରି ବହୁତ କମ୍ ମିଳେ। ବାଇଗଣରେ ପଲିଫେନୋଲ ନାମକ ଏକ ପ୍ରାକୃତିକ ଉଦ୍ଭିଦ କମ୍ପାଉଣ୍ଡର ରହିଥାଏ, ଯାହା ଗ୍ଲୁକୋଜ୍ ଅବଶୋଷଣ କରି ଶରୀରରେ ଇନ୍ସୁଲିନର ପରିମାଣ ବଢ଼ାଇଥାଏ। ମଧୁମେହ ରୋଗୀମାନେ ସେମାନଙ୍କ ଖାଦ୍ୟରେ ବାଇଗଣକୁ ସାମିଲ କରିପାରିବେ। ଯଦି ଆପଣ ଚାହାନ୍ତି, ଆପଣ ପନିପରିବା କିମ୍ବା ରସ ଆକାରରେ ମଧ୍ୟ ବାଇଗଣକୁ ସେବନ କରିପାରିବେ। ବାଇଗଣ କେବଳ ମଧୁମେହ ରୋଗୀଙ୍କ ପାଇଁ ନୁହେଁ, ବରଂ ଏହା ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ପରିବାଟି ହୃଦୟକୁ ସୁସ୍ଥ ରଖେ, ହଜମ ପ୍ରକ୍ରିୟାକୁ ସୁସ୍ଥ ରଖେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧୁମେହ ରୋଗୀଙ୍କୁ ପ୍ରତିଦିନ ଚାଲିବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ପ୍ରତିଦିନ 15 ମିନିଟ୍ ଚାଲିବା ଦ୍ୱାରା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇଛି।